ଏଠି ପଞ୍ଚାୟତରେ ପଞ୍ଚାୟତର କିଛି କାମ ବି ଆସୁଛି, କିଛି ବି କୁହାଯାଉନି, ଚିଠିପତ୍ର ଆସୁଛି କିଛି ବି, ନାରୀ ପ୍ରତି ଅବହେଳା କରାଯାଉଛି। ସେଥିପ୍ରତି ସମସ୍ତେ ପଞ୍ଚାୟତର ସମସ୍ତେ ମିଶି ମିଳିମିଶି କାମ କଲେ ପଞ୍ଚାୟତର ଉନ୍ନତି କେମିତି ହେବ, ପ୍ରଶାସନଙ୍କ ପାଖରେ ମୋର ଏତିକି ଅନୁରୋଧ, କେମିତି ପଞ୍ଚାୟତର ଉନ୍ନତି ହେବାକୁ ସେ ପରାମର୍ଶ ଦେଲେ ଭଲ। ନାରୀଙ୍କ ପ୍ରତି କିଛି ବି ବିଚାର, ନାରୀଙ୍କୁ ଏଠି ଜିତେଇକି ନାରୀଙ୍କ ପ୍ରତି କିଛି ବି ଚିଠି ଫିଟି ଯାହା ବି ଆସୁଛି, ପଞ୍ଚାୟତର ଯାହା ବି ଆସୁଛି, କିଛି ବି କାମ ହେଉନି। ଆଜକୁ ଦୀର୍ଘ 4 ମାସ ହୋଇଗଲାଣି ମୁଁ ଏଇ ପଦବୀରେ ଅଧିକାର କରିଅଛି, କିନ୍ତୁ ଏ ବିଷୟରେ ମୋତେ କୌଣସି BDO, GPO, କ'ଣ GRS, PO କୌଣସି ସହଯୋଗ କରୁନାହାନ୍ତି, ଏବଂ ମୁଁ ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତର ଲୋକଙ୍କୁ କୌଣସି କାର୍ଯ୍ୟକ୍ରମ କରିପାରୁନି କି ଯାହାଫଳରେ ସେମାନଙ୍କୁ କିଛି, ସେମାନେ ମୋତେ କୈଫତ ମାଗିଲେ ବି ମୁଁ ତାଙ୍କୁ କିଛି ଉତ୍ତର ଦେଇପାରୁନି। ଏଇ 8 ଦିନ ତଳେ ମୁଁ ଗୋଟେ ଇଲେକ୍ଟ୍ରି ବିଲ୍ ବିଷୟରେ ମୋତେ BDO ସାର୍ ମୋ ପାଖକୁ ଗୋଟେ ହ୍ୱାଟ୍ସଆପ୍ରେ ଚିଠି ପଠାଇଥିଲେ ଯେ ମୁଁ ସରକାରଙ୍କ ସହିତ ତାଙ୍କ କାର୍ଯ୍ୟକଳାପକୁ କିଛି ଅବମାନନା କରୁଛି, କିନ୍ତୁ ମୁଁ ଏ ବିଷୟରେ ପୁରା ଟୋଟାଲି ଅଜ୍ଞ ଏବଂ କିଛି ଜାଣିନି। ତେଣୁକରି ମୁଁ ସାର୍ଙ୍କୁ ଯେକୌଣସି ଲେଟର୍ ପଠାଉଛି ହ୍ୱାଟ୍ସଆପ୍ରେ, ସାର୍ ତାକୁ ମାନେ ମୁଁ ଲେଟର୍ ଦେଇକିନି ପଦାକୁ ଆସିନି, ସେ ଭାଇରାଲ୍ ହୋଇଯାଉଛି, ସେ ଲେଟର୍ ସବୁ ବାହାରେ ଭାଇରାଲ୍। ମୁଁ ଜଣେ ମହିଳା ସରପଞ୍ଚ, ତେଣୁ ମୋର କ'ଣ ମୋତେ ଯେଉଁ ପଞ୍ଚାୟତବାସୀ ଏ ପଦପଦବୀରେ ବସେଇଛନ୍ତି ତାଙ୍କ ପ୍ରତି ମୁଁ ଆଜି ପର୍ଯ୍ୟନ୍ତ ମୋର କିଛି କର୍ତ୍ତବ୍ୟ ବି କରିପାରୁନି, ଯାହାଫଳରେ ମୋତେ ବହୁତ ଖରାପ ଲାଗୁଛି। ଏବଂ ମୋତେ ପ୍ରଶାସନ, ମୋତେ ଆମ ବ୍ଲକ୍ ସ୍ତରୀୟ ପ୍ରଶାସନ କୌଣସି କାମରେ ସାହାଯ୍ୟ କରୁନାହାନ୍ତି, ଯେକୌଣସି ଫାଇଲ୍ ପତ୍ର ଦେଲେ ସେ ଫାଇଲ୍ ପତ୍ର ହିଁ ସେ ବ୍ଲକ୍ରେ ହିଁ ଅଟକି ଯାଉଛି, ଆଜି ପର୍ଯ୍ୟନ୍ତ ମୁଁ କୌଣସି କାମ କରିପାରୁନି, ଯାହାଫଳରେ କି ଏ କଥା ମୁଁ ଜିଲ୍ଲାପାଳ ସାର୍ଙ୍କୁ ଏବଂ ଆମ ରାଜ୍ୟ ସରକାରଙ୍କୁ ଜଣେ ମହିଳା ସରପଞ୍ଚ ହିସାବରେ ତାଙ୍କୁ ମୋର ଦୁଃଖ ଜଣାଉଛି ଯେ ମୋ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ କଲେ ମୁଁ ଏ କାର୍ଯ୍ୟ ପାଇଁ ମୋତେ କିଛି ସାହାଯ୍ୟ କଲେ ମୁଁ କାର୍ଯ୍ୟାନୁଷ୍ଠାନ କରିପାରିବି। ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା, 8 ଦିନ ତଳେ ବ୍ଲକ୍ ମଣ୍ଡଳ ଉନ୍ନୟନ ଅଧିକାରୀ ଚିଠି ସଂଖ୍ୟା ପତ୍ର ସଂଖ୍ୟା ଆପଣ ମାନେ ପଞ୍ଚାୟତକୁ ପଠାଇଲେ ସରପଞ୍ଚକୁ, ଯେ ଆପଣ ଅଣଦେଖା କରୁଛନ୍ତି ଇଲେକ୍ଟ୍ରି ବିଲ୍ କି, ଆଉ ଆପଣଙ୍କୁ ଆଗରୁ ପତ୍ର ସଂଖ୍ୟା ଦିଆଯାଇଛି, ଏଇସବୁ ପତ୍ର ସଂଖ୍ୟା ଅଛି ଆପଣଙ୍କୁ ଦିଆଯାଇଛି, ଆପଣ ଆକୁ ଇଗ୍ନୋର କରୁଛନ୍ତି, ଆଉ ବକେୟା ବିଲ୍ ପଇଠ ନ କରିବାରୁ ସୁଙ୍ଗୁଡ଼ା ଗ୍ରାମରେ ଥିବା ପମ୍ପ ହାଉସ୍ଟି ବନ୍ଦ ରହିଛି ଆପଣଙ୍କ ପାଇଁ, କିନ୍ତୁ ଆମକୁ ଏ ଚିଠି ସମ୍ବନ୍ଧରେ ଅଗୋଚର କି ଆମକୁ ଏ ଚିଠି କେହି ଦେଇବି ନାହାନ୍ତି। PO ମ୍ୟାଡ଼ାମଙ୍କୁ ପଚାରିଲାବେଳକୁ PO କହିଲେ ଆମେ ମୋବାଇଲ୍ ଖେଳିଲେ କେଉଁଠି ପାଇଲେ ନାହିଁ। BDO ନିର୍ଦ୍ଦେଶ ଦେବାକୁ ଆମେ ଇଏ କରୁଛୁ, ପଇଠ କରୁଛୁ, ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେବାର ତା'ପର 2 ଦିନ ଛାଡ଼ିକି ପୁଣି ପଇସା ବି ପଇଠ କରିଛୁ, କରିଛନ୍ତି ସରପଞ୍ଚକୁ ଅପମାନିତ କରିଛନ୍ତି। ଆଜ୍ଞା, ମୁଁ ରାଜ୍ୟ ସରକାରଙ୍କର ଯେଉଁ ଅଛି ମହିଳା ପ୍ରତି ସମ୍ମାନ, ସେଥିପ୍ରତି ଯେଉଁ ପ୍ରଶାସନ ଅବହେଳା କରୁଛନ୍ତି, ମୁଁ ଯେଉଁ ଇଏ ଦେବି ମାନେ ଗୁହାରି କରିବି ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ମହିଳା ପ୍ରତି ଯେଉଁ କରିଥିବା ଏ ଯେଉଁ ପ୍ରଶାସନ ଅବହେଳା ତାକୁ ଟିକିଏ ଇଏ କରି ଆମ ସୁଙ୍ଗୁଡ଼ା ପଞ୍ଚାୟତକୁ, ଖାସ କରିକି 4 ମାସ ହୋଇଗଲାଣି ସବୁଥିରେ ଅବହେଳା ଆଜ୍ଞା, କେଉଁଥିରେ ନାହିଁ, ସବୁ ପ୍ରକାର ଆମେ ଦେଇଛୁ ଆଜ୍ଞା, ଭତ୍ତା ପାଇଁ ସିଏ ହୋଇପାରିଲାନି ଆଜି ଯାଙ୍କେ, ରାସନ ପାଇଁ ଦେଇଛୁ ଆଜ୍ଞା ସିଏ ବି ହୋଇପାରିଲାନି ଆଜି ଯାଙ୍କେ, ସମାଧାନ ଆଜ୍ଞା ଚାହୁଁଛୁ, ପ୍ରଶାସନ ଆମ ପ୍ରତି ଦୃଷ୍ଟି ଦେବା ଦରକାର, ଆଉ ରାଜ୍ୟ ସରକାର ଏଥିପାଇଁ ଧ୍ୟାନ ଦେବା ଦରକାର ନିଶ୍ଚିନ୍ତ ଭାବରେ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।